ପଇସା ସିନେମା ପ୍ରଯୋଜନ କ୍ଷେତ୍ରରେ ସେ ହେଉଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଖାଲି ଓଡ଼ିଶା ନୁହେଁ, ହିନ୍ଦୀ ଭୋଜପୁରୀ ସିନେମାରେ ମଧ୍ୟ ତାଙ୍କର ରହିଛି ସଫଳତା। ସେ ଜଣେ ପ୍ରଯୋଜକ କାହାଣୀକାର, ତେବେ ସେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏକାଧିକ ସୁପରହିଟ୍ ଫିଲ୍ମ ଦେଇଥିବା କଥା ଆପଣମାନେ ଜାଣିଛନ୍ତି। ତେବେ ଏବେ ଆଗକୁ ଆସୁଛି ମାର୍ଚ୍ଚ 7 ତାରିଖରେ ବସ୍ ମୁଭି, ସେ ବିଷୟରେ ଆମେ କଥା ହେବା ପ୍ରଯୋଜକ ଲେଖକ ରମେଶ ବାରିକଙ୍କ ସହିତ। ନମସ୍କାର ସାର୍, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ମାର୍ଚ୍ଚ 7ରେ ମୁଭି ବସ୍ ରିଲିଜ୍ ହେଉଛି, ତ ଆପଣ ସେ ଉପରେ କ'ଣ ଟିକେ କହିବେ? ବେସିକାଲି ବସ୍ ଫିଲ୍ମ ବହୁତ ଗୋଟେ ବର୍ଷର ଷ୍ଟ୍ରଗଲ୍, ବର୍ଷେ ପରେ ଆମେ ଏଇଟାକୁ କରିଲୁ। ସୁନ୍ଦର କାହାଣୀଟିଏ ଯାହାକୁ ବର୍ଷା ଆକ୍ଚୁଆଲି ଲେଖିଛନ୍ତି ଏ ଫିଲ୍ମରେ। ଆମେ ଷ୍ଟୋରି ମୋତେ ବର୍ଷା ଶୁଣେଇଲେ ମୋତେ ବହୁତ ଭଲ ଲାଗିଥିଲା। ଏଇଟା କାହାଣୀ ହେଉଛି ଗୋଟେ ଆକ୍ଚୁଆଲି ଗୋଟେ ପୁଅ ଝିଅର ଲଢ଼େଇ। ଆଜିକାଲି ଦୁନିଆରେ ପୁଅମାନେ ବସ୍ ହୁଅନ୍ତି, ତ ପୁଅମାନେ ବସ୍ ହୁଅନ୍ତି, କିନ୍ତୁ ଏଠି ଗୋଟେ ଝିଅ ବସ୍ ହେଇଛି। ଆମ ଆଜିକାଲି ଯେଉଁ ନାରୀମାନେ ନା ଦୁର୍ବଳ ନା ସବଳ, ସେମାନେ ବି ପୁଅଙ୍କ ଭଳିଆ ବହୁତ ମାନେ କାମ କରୁଛନ୍ତି। ତ ତାକୁ ନେଇକି ଆମେ ଗୋଟେ ଫିଲ୍ମ କରିଛୁ, ନାରୀ କେନ୍ଦ୍ରିକ ଫିଲ୍ମ। ଫିଲ୍ମ ନାଁ ହେଉଛି ବସ୍। ଆସନ୍ତା 7 ତାରିଖ ଦିନ ରିଲିଜ୍ ହେବ ଫିଲ୍ମ ସାରା ଓଡ଼ିଶାରେ। ମୁଁ ଚାହିଁବି ଓଡ଼ିଆ ଦର୍ଶକ ସମସ୍ତେ ଫିଲ୍ମ ଦେଖନ୍ତୁ। ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ ଓଡ଼ିଆ ମୁଭି ଆପଣ ସୁଟ୍ ମାନେ ବନେଇଛନ୍ତି, 7 ତାରିଖ ରିଲିଜ୍ ହେବ, ଏଇଟା କେବଳ ଓଡ଼ିଶା ଭିତରେ ସୁଟ୍ ହେଇଛି ନା ଆଉ ଅଲଗା ଅଲଗା ଜାଗା ତା ଗୀତ ତା'ର ସବୁ ସିକ୍ୱେନ୍ସ ଯେଉଁ ରହିଛି କେଉଁ କେଉଁ ଜାଗାରେ ସୁଟ୍ ହେଇଛି? ଆକ୍ଚୁଆଲି ଏଇଟା ପୁରା ସୁଟିଂ ହେଉଛି ଓଡ଼ିଶାରେ ହେଇଛି। ମୁଁ ଓଡ଼ିଶାରେ ଲୋକେସନ୍ କମ୍ ନାହିଁ, ଆମେ ମୁଁ ଏହା କହିବି ଏଇଟା ଓଡ଼ିଶାରେ ପୁରା ସବୁଠୁ ବୋଧେ ମୋତେ ଲାଗୁଛି ଅଲଗା ଲେଭେଲ୍ର ଫିଲ୍ମ ହେଇଛି। ବିକଜ୍ ଫାର୍ଷ୍ଟ ଟାଇମ୍ ମୁଁ ହୋଟେଲ ମେଫେୟାର୍ରେ ଆମେ 80 ଭାଗ ସୁଟିଂ କରିଛୁ, ଯେଉଁଟା କେବେ ସେମାନେ ସୁଟିଂ କରିବାକୁ ଦିଅନ୍ତିନି। ବହୁତ ଆମେ କଷ୍ଟରେ ମୋତେ ଭଲ କ୍ଲାସ୍ ଥିଲା ଦରକାର ଲୋକେସନ୍ସ, ତ ମୁଁ ମେଫେୟାର୍ ସୁଟିଂ କରିଛି, ଆମର ପୁରା ଏୟାରପୋର୍ଟ ଭିତରେ ସୁଟିଂ କରିଛି। ଫାର୍ଷ୍ଟ ଟାଇମ୍ ହେଉଛି ହେଲିକପ୍ଟର ଆମେ ୟୁଜ୍ କରିଛୁ ଏ ଫିଲ୍ମରେ, ଆଉ ପୁରା ଗୋଟେ ଗୀତ ହେଇଛି ହେଲିକପ୍ଟର ଭିତରେ ଗୀତ ସୁଟିଂ ହେଇଛି। ତ ପୁରା ଲୋକେସନ୍ ଓଡ଼ିଶାରେ, ବହୁତ ଭଲ ଆମ ଓଡ଼ିଶାରେ ଲୋକେସନ୍ସ, ଆମେ ଓଡ଼ିଶା ଚୁଜ୍ କରିଛୁ ଲୋକେସନ୍ ପାଇଁ। ସାର୍, ଏଇ ମୁଭିର ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଛନ୍ତି ଆଉ ଏଇ ମୁଭିର ଯେଉଁ ଗୀତ ଗୁଡ଼ିକ ସୁଟିଂ ହେଇଛି କେଉଁ କେଉଁ ଜାଗାରେ ହେଇଛି? ସଙ୍ଗୀତ ଦେଇଛନ୍ତି ଆମର ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି ଏବେ ରିସେଣ୍ଟଲି, ଗୀତ 5 ଦିନ ହେଲା ଗୀତ ୟୁଟ୍ୟୁବ୍ ପଡ଼ିଛି, ସବୁଗୁଡ଼ା ହେଇଗଲାଣି 4 ଲକ୍ଷ 3 ଲକ୍ଷ ଉପରେ କ୍ରସ୍ କଲାଣି। ତ ଆଇ ଏମ୍ ସୋ ଏକ୍ସାଇଟେଡ୍ ଅଲସୋ, ବହୁତ ଗୀତଟା ବଢ଼ିଆ ହେଇଛି, ସବୁ ଆମେ ସୁଟିଂ କରୁଛୁ ଭିତରେ। ମୁଁ କହିଲି ଆମ ବିଷୟ କହିଥିଲି ଏୟାରପୋର୍ଟ ଭିତରେ ସୁଟିଂ ହେଇଛି, ଗୀତ ସୁଟିଂ ହେଇଛି, ମେଫେୟାର ସୁଟିଂ ହେଇଛି, ସାରା ଓଡ଼ିଶାରେ ଆମେ ସୁଟିଂ କରୁଛୁ ପୁରା ଲୋକେସନ୍ସ ଏଭ୍ରିଥିଙ୍ଗ। ସାର୍, ବସ୍ ଯେଉଁ ଟାଇଟେଲ୍ ନାଁ ରଖିଛନ୍ତି ମୁଭିର, ତ ସେଇଟା ଆମର ଓଡ଼ିଆର କିଛି ନାଁ ଦେଇ ହେଇପାରିଥାନ୍ତା କି ନାହିଁ? ନିହାତି, ଯେହେତୁ ଟାଇଟେଲ୍ ହେଉଛି ବସ୍, ବସ୍ କାହିଁ ରଖାଗଲା? ସବୁବେଳେ ବସ୍ ରଥ ହେଉଛି ଗୋଟେ ପୁଅଟେ ବସ୍ ହେଇଥିବ, ପୁଅମାନେ ବସ୍ ହୁଅନ୍ତି, ଏଠି ଗୋଟେ ଝିଅ ଆକ୍ଚୁଆଲି ବସ୍ ହେଇଛି, ସେ ବି ବସ୍ ମାନେ ରାଜ ରାଜେଶ ଆଣ୍ଡ ବର୍ଷାଙ୍କ ଭିତରେ ଲଢ଼େଇ ହେଉଛି। ରାଜ ଗୋଟେ ନେଗେଟିଭ ଗୋଟେ ସେ ଇଲିଗାଲ କାମ କରନ୍ତି, ତ ଇଏ ବାହାରେ ପାଠ ପଢ଼ୁଥିଲେ ବର୍ଷା, ତ ସିଏ ଆସିକି ଆଙ୍କ ବିଜନେସ୍ କେମିତି ସବୁ ଅଲ୍ ଡାଉନ୍ କରାଉଛନ୍ତି, ଗୋଟେ ଝିଅ ହେଇକି ଏତେ ବଡ଼ କାମ କରୁଛି, ସେଥିପାଇଁ ବାଧ୍ୟରେ ଆମେ ନାଁ ଦେଲୁ ବସ୍। ଆଗରୁ ଅଲଗା ନାଁ ଥିଲା, ଲାଗିଲା ଆକ୍ଚୁଆଲି ମୋତେ ସୁଟ୍ କଲା ବସ୍ ନାଁଟା, ତ ଆମେ ବସ୍ ଚୁଜ୍ କଲୁ। ଏଇ ବସ୍ ମୁଭି ଦେଖିବା ପାଇଁ ଲୋକ କାହିଁକି ବହୁତ ଆଗ୍ରହ ପ୍ରକାଶ କରିବେ? ଆଗ୍ରହ କାହିଁ ପ୍ରକାଶ କରିବେ? ଗୋଟେ ଛୋଟ ଝିଅ, ଗୋଟେ ଛୋଟ ଝିଅ ଯାଇକି ବାହାରେ ପାଠ ପଢ଼ିକି ଷ୍ଟ୍ରଗଲ୍ କରିକି ଆସି ଗୋଟେ ଏତେ ବଡ଼ ଏମ୍ପାୟାର୍ ଠିଆ କରିବା, ଏଇଟା ଲୋକଙ୍କ ପାଇଁ ନିହାତି ଇଏ ହେବ। ଆଉ ଅନ୍ୟ ଗୋଟେ ଚାହିଁବ ଆଉ ଗୋଟେ ଝିଅ ମୁଁ ସିଏ ହେଲା ମୁଁ କାହିଁ ହେଇପାରିବିନି, ତ ନିହାତି ଏଇଭଳିଆ ଜିନିଷ କାହାଣୀକୁ ନେଇକି ଆମ ଗୋଟେ ବହୁତ ଜିନିଷ ଭିତରେ ଷ୍ଟୋରି ଅଛି, ଷ୍ଟ୍ରଗଲ୍ କାହାଣୀ ଅଛି, ମସଲା ଭରିକି ଅଛି ଫିଲ୍ମ ଭିତରେ, ଚାହିଁବି ଲୋକ ଦେଖିବେ ନିହାତି। ସମୟ ଆଗର ମୁଭି ଦେଖିବା ଲୋକଙ୍କ ପ୍ରିୟତା, ଏବେ ଲୋକଙ୍କର ଓଡ଼ିଆ ମୁଭି ଦେଖିବା ପ୍ରିୟତା ଭିତରେ କିଛି ଡିଫରେଣ୍ଟ ଅଛି, ପାର୍ଥକ୍ୟ ଅଛି, ତ ବର୍ତ୍ତମାନ ଓଡ଼ିଆ ମୁଭିକୁ ଲୋକମାନେ ଟିକେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତ ଆପଣଙ୍କ ମତରେ କ'ଣ କହିବେ? ସେ ବହୁତ ଅଛି, ଦୁଃଖ ଲାଗୁଛି ଆକ୍ଚୁଆଲି। ମୁଁ 25ଟା ଫିଲ୍ମ ଏଠି ପ୍ରଡ୍ୟୁସ୍ କରିସାରିଛି, ବହୁତ ଦୁଃଖ, ଆଗରୁ ବହୁତ ଫିଲ୍ମ କରିଛି, ବହୁତ ସକ୍ସେସ୍ ହେଇଛି, ତ ବହୁତ ଖୁସି ଆମେ ଥିଲୁ। ଏବେ ରିସେଣ୍ଟଲି ଟିକେ ଓଡ଼ିଆ ଫିଲ୍ମ ଟିକେ ଅବସ୍ଥା ଆକ୍ଚୁଆଲି ଭଲ ନାହିଁ, ମୁଁ କାହିଁ ମିଛ କହିବି, ରିସେଣ୍ଟଲି ମୋ ଫିଲ୍ମ ଥିଲା ପୁଷ୍କରା ବହୁତ ଭଲ ଯାଇଥିଲା, ହଠାତ୍ ଗୋଟେ ଫିଲ୍ମ ଆସିଥିଲା ଦମନ, ତା'ପରେ ଆସିଲା ପୁଷ୍କରା, ଆମ ଭେରି ହାପି, ଆମେ ଗୋଟେ ବହୁତ ଭଲ ପଇସା ଇନକମ୍ କରିଛୁ, ତ ଖୁସି ଲାଗିଲା ଆଫ୍ଟର ଲଙ୍ଗ୍ ଟାଇମ୍ ଗୋଟେ ଫିଲ୍ମ ଆସିଲା ହିଟ୍ ହେଲା। ତ ବର୍ତ୍ତମାନ ଟିକିଏ ଅବସ୍ଥା ଭଲ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି, ବିକଜ୍ କାହିଁକି ମୁଁ ଆପଣଙ୍କୁ କହିଦେଉଛି, ଆମେ ଆକ୍ସନ୍ ଫିଲ୍ମ କରିବା, ଏଠି ଖର୍ଚ୍ଚ କରିବା 1 କୋଟି ରୁପିଜ୍,
ଯେଉଁଠି ସେଇ ଫିଲ୍ମ ତେଲୁଗୁ କରୁଛନ୍ତି 500 crore 300 crore ଲୋକ ଆକ୍ସନ୍ କାହିଁ ଦେଖିବେ। ତ ସେଥିପାଇଁ ବର୍ତ୍ତମାନ ଆମେ କାହିଁ ଭାବିଲୁ ରିସେଣ୍ଟ ଫିଲ୍ମ କଲୁ ଯେଉଁ ପୁଷ୍କର, ଆମେ ଗୋଟେ ଗାଁକୁ ନେଇ ଷ୍ଟୋରୀ କଲୁ, ଆମ ଓଡ଼ିଶା ଷ୍ଟୋରୀ କଲୁ। ତ ଯାହା ଜଣାପଡ଼ୁଛି ବର୍ତ୍ତମାନ ଭଲ ଷ୍ଟୋରୀ ହେଲେ, ଭଲ ହେଲେ କଣ୍ଟେଣ୍ଟ, ଲୋକ ଓଡ଼ିଆ ଫିଲ୍ମ ଦେଖିବେ। ବର୍ତ୍ତମାନ କିନ୍ତୁ ଲୋକ ଓଡ଼ିଆ ଦର୍ଶକ ଟିକିଏ ବର୍ତ୍ତମାନ ଲାଇକ୍ କରୁନାହାନ୍ତି ଆମ ଓଡ଼ିଆ ଫିଲ୍ମ, ବିକଜ୍ ଫର୍ ଦିସ୍ ଓନ୍ଲି ଫର୍ ଷ୍ଟୋରୀ ପାଇଁ। ଆଉ ସବୁ ଠିକ୍ ଅଛି ସାର୍, ଆମେ ଏଠି କହିବା କି ଓଡ଼ିଆ ଯେଉଁମାନେ ଦେଖନ୍ତୁ ଏବେ ଡିଜିଟାଲ ମିଡ଼ିଆ ହେଇଗଲାଣି, ଲୋକ ସବୁ ମୋବାଇଲରେ ସବୁ ଜିନିଷ ଦେଖୁଛନ୍ତି, ତ ସେଇଟା ଗୋଟେ ମାଧ୍ୟମ ହେଇପାରେ କି ଲୋକ ନ ଦେଖିବା ପାଇଁ? ନିହାତି ଦେଖନ୍ତୁ, ସେ ଯୁଗ ଥିଲା ଲାଷ୍ଟ ଯୁଗ, ଏବେ ପୁରା ମୋବାଇଲ ଯୁଗ ହେଇଗଲା। ତ ମୁଁ ସେଇଟା ସେ ନିହାତି ତା'ର ଗୋଟେ ପ୍ଲସ୍ ପଏଣ୍ଟ, ସେଇଟା ଗୋଟେ ମାଇନସ୍ ପଏଣ୍ଟ ବହୁତ ଅଛି। ଯେଉଁ ମୋବାଇଲ ଲୋକ ଆଜିକାଲି ସାମାନ୍ୟ ଫୋନ୍ରେ ସବୁ ଧରିଲେ, 3 ଘଣ୍ଟା ଫିଲ୍ମ ଦେଖିଲେ, ଗୀତ ଦେଖିଲେ, ଅଲ୍ ୱାର୍ଲଡ ଜିନିଷ ଦେଖିଲେ, କାହିଁକି ହଲ୍ ଯିବେ? ଫିର୍ ବି ଯଦି ଆପଣ ଭଲ କଣ୍ଟେଣ୍ଟ କରିବେ, ଓଡ଼ିଶାକୁ ନେଇକି କରିବେ କଣ୍ଟେଣ୍ଟ, ଏବଂ ଆମ ଏଇ ଭିତରେ ବହୁତ ଭଲ କାହାଣୀ ଅଛି, ଓଡ଼ିଶାରେ ବହୁତ ଭଲ କାହାଣୀ ଅଛି, ତ ଏଠିକି ନେଲେ ଲୋକ ପୁଣି ଓଡ଼ିଆ ଫିଲ୍ମ ଦେଖିବେ। ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟିଏ ମାଧ୍ୟମ ହେଇପାରିବ କି? ଅବଭିୟସ୍ଲି, ଆଜିକାଲି ଦୁନିଆ ହେଉଛି ସେଇଟା, ଓନ୍ଲି ସୋସିଆଲ ମିଡ଼ିଆ ନାଉ, ଆପଣ ଯେମିତି ମାନେ ମାନେ ମୋବାଇଲ ନ୍ୟୁଜ୍ ସବୁ ଆପଣ ନାଉ, ଆମ ଆମ ଏଭ୍ରିଥିଂ ଜବ୍ ଆପଣଙ୍କ ହାତରେ, ସବୁ ଆଜିକାଲି ହେଇଗଲା ସୋସିଆଲ ମିଡ଼ିଆ, ସବୁ ତାଙ୍କ ଦ୍ୱାରା ଯାହା। ବସ୍ ଆଗକୁ ରିଲିଜ୍ ହେବ, ଆପଣ କେତେ ଆଶାବାଦୀ ଅଛି, ଲୋକମାନଙ୍କଠୁ କ'ଣ ଆଶା କରିବେ? ଯେହେତୁ ମୁଁ ପ୍ରଡ୍ୟୁସର୍, ମୁଁ ମାନେ ଏତେ ଟଙ୍କା ମୁଁ ଖର୍ଚ୍ଚ କରିଛି, ଏତେ ପରିଶ୍ରମ କରିଛି, ତ ଆଶା ତ ବହୁତ ମୋର ଅଛି ନିହାତି। ମୁଁ ଚାହିଁବି ଓଡ଼ିଆ ଦର୍ଶକ ଆମକୁ ସପୋର୍ଟ କରନ୍ତୁ, ଆଜ୍ ଏ ପ୍ରଡ୍ୟୁସର୍ ମୁଁ କହିବି, ଏବଂ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭଲ ପାଆନ୍ତୁ, ସେ ହିନ୍ଦୀ ତେଲୁଗୁ ଦୂର ରହିକି ନିଜ ଭାଷାକୁ ନିଜ ଲୋକଙ୍କୁ ସପୋର୍ଟ କରନ୍ତୁ, ଆଉ ନିଜ ଆମ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ସିନେମା ଆଉ କେଉଁ ପ୍ଲାଟଫର୍ମକୁ ଟିକେ ଲକ୍ଷ୍ୟ ରଖିବା ଦରକାର ଯେଉଁଟାକି ଓଡ଼ିଆ ସିନେମାକୁ ଓଡ଼ିଆ ଲୋକ ଭଲ ପାଇବେ? ମୁଁ ଜଷ୍ଟ ଆଗରୁ ଟିକେ କହିଛି, ଆମ ଓଡ଼ିଆ ଓଡ଼ିଶା ଭିତରେ ବହୁତ ଷ୍ଟୋରୀ ଲୁଚିକି ଅଛି, ତ ସେ ଆମେ ଷ୍ଟୋରୀ ଖୋଜିବା, ସେ ଷ୍ଟୋରୀକୁ ଆମେ ପାଇବା, ଭଲ କାହାଣୀଟିଏ ବନେଇବା, ଟାଇମ୍ ଲାଗୁ, 6 ମାସ ଲାଗୁ। ମୁଁ ଏତିକି କହିବି ନୂଆ ଯେଉଁମାନେ ଆସୁଛନ୍ତି ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ, ଆପଣ ଫିଲ୍ମ କରନ୍ତୁ, ଗୋଟେ ଷ୍ଟୋରୀ ବାଛିକି କରନ୍ତୁ, ଟାଇମ୍ ନିଅନ୍ତୁ, ନିଅନ୍ତୁ 2 ମନ୍ଥ 3 ମନ୍ଥ 6 ମନ୍ଥ, ବଢ଼ିଆ କାହାଣୀ ଖୋଜନ୍ତୁ, ଭଲ ଫିଲ୍ମ କରନ୍ତୁ, ନିହାତି ଲୋକ ପୁଣି ଆଉ ଥରେ ଆମ ଓଡ଼ିଆ ଫିଲ୍ମ ଭଲ ପାଇବା ଦେବେ, ଭଲ ପୁଣି ଆସି ଲୋକ ଦେଖିବେ। ଏଇଟା ମୁଁ ନିଜେ କହୁଛି, ଛୁଆଦିନେ ଆମେ ସାଇକେଲ ଯାଉ ଦେଖିବା ଫିଲ୍ମ, କେତେ ଆମ ନିଜର ହଲ୍ ଥିଲା, ଲୋକ ଆସନ୍ତି କୁଆଡ଼େ ଆସନ୍ତି ଆସନ୍ତି ଦେଖିବା ଫିଲ୍ମ, କେଉଁ କେଉଁ ଜାଗାରେ ଆସନ୍ତି, ସାଇକେଲ ନେଇକି ଗୋଟେ ସିଟ୍ରେ ବସନ୍ତି, 3 ଲୋକ ଆସନ୍ତି ଦେଖିବା ଫିଲ୍ମ, ଆଜି କାହିଁ ଦେଖୁନାହାନ୍ତି, ବିକଜ୍ ଫର୍ ଷ୍ଟୋରୀ। ତ ଆମେ ବର୍ତ୍ତମାନ ନିଜେ ସଜାଗ ହେଇଯିବା ଷ୍ଟୋରୀ ପାଇଁ, ଷ୍ଟୋରୀ ଖୋଜିବା, ତାପରେ ଫିଲ୍ମ କରିବା। ତ ତମେ ପୁଣି ଦଳ ଦିନେ ସିନେମାକୁ ନେଇକି ସରକାରଙ୍କ ପାଖରେ ଗୁଡ଼ାଏ ଅଭିଯୋଗ ଦିଆଯାଇଥିଲା, ସରକାର ସେ ପ୍ରତି କିଛି ଧ୍ୟାନ ଦେଲେଣି ନା ଆପଣ କିଛି ଆଶା କରୁଛନ୍ତି ସରକାରଙ୍କୁ? ଦେଖନ୍ତୁ, ମୁଁ ମୋତେ ସବୁଥିରେ ପୁରା ହେଇଥିଲା, ଏଥର ମୁଁ ଏଇଟା ହେଡ଼େକ୍ ନେଇଛି, ତ ଆଜି କିଛି ଲୋକ ଅଛନ୍ତି ଟିମ୍ ଲିଡ୍ କରୁଛନ୍ତି, ଯେହେତୁ ଆମର କିଛି ଚିହ୍ନାପଥ ଅଛି, ଆମେ ଲାଗିଛୁ କିଛି କରିବା ପାଇଁ, ଆଉ ନିହାତି ଏଥର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବେ, ଏଇଟା 100% ଭରସା ଅଛି ଏ ବର୍ଷ ଗଭର୍ଣ୍ଣମେଣ୍ଟ ଉପରେ। ସବୁ ଜିନିଷ ସରିଲାଣି, ଭେରି ସୁନ୍ ଆପଣ ଦେଖିବେ, ଆଉ ୱିଦିନ୍ ଆଫ୍ଟର ଇଲେକ୍ସନ୍ ସବୁ ଜିନିଷ ହେଇଯିବ, ପୁରା ଗଭର୍ଣ୍ଣମେଣ୍ଟ ଓଡ଼ିଆ ଜିନିଷ ସପୋର୍ଟ କରିବ। ସାର୍, ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଏଇ ଲାଇନ୍ରେ ଦେଖିଛନ୍ତି ମୁଭିର କେତେ ଡେଭଲପ୍, ଓଡ଼ିଆ ମୁଭି କେଉଁ ସ୍ତରରେ ଥିଲା, କେଉଁ ସ୍ତରରେ ଅଛି, ଆପଣଙ୍କୁ ଯେହେତୁ ଆପଣ ଆଗଧାଡ଼ିର ଜଣେ ପ୍ରଯୋଜକ ଲେଖକ, ତ ଆପଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କେଉଁ ନଜରରେ ଦେଖିବେ ଯେଉଁଟାକି ଆଗାମୀ ଭବିଷ୍ୟତରେ ଓଡ଼ିଆ ଲୋକ କେବଳ ଓଡ଼ିଆ ମୁଭିକି ଦେଖିବାକୁ ପସନ୍ଦ କରିବେ? ମୁଁ ଆପଣଙ୍କୁ କହୁଛି, ନିହାତି ଆମ ପ୍ରଡ୍ୟୁସର୍ମାନେ ଡାଇରେକ୍ଟର୍ମାନେ ସବୁ ସଜାଗ ହେଇଗଲେଣି ଭଲ ଫିଲ୍ମ କରିବା ପାଇଁ, ଆଗ ଭଳିଆ ନାହିଁ ଯେ କପି କରିଥିଲେ ଫିଲ୍ମ, କିଛି ଲୋକ ଅଛନ୍ତି ଡାଇରେକ୍ଟର ଅଛନ୍ତି ଫିଲ୍ମ ଦେଖିକି କରନ୍ତି କଟ୍ ଟୁ କଟ୍, ଏବେ ପ୍ରାୟ ଇଣ୍ଡଷ୍ଟ୍ରି ହେଇଗଲାଣି, ସଜାଗ ହେଇଗଲାଣି ଭଲ ଫିଲ୍ମ କରିବା ପାଇଁ। ତ ସମସ୍ତେ ଖୋଜୁଛନ୍ତି ଷ୍ଟୋରୀ ଷ୍ଟୋରୀ ଷ୍ଟୋରୀ, ଯାହାକୁ ପଚାର ଷ୍ଟୋରୀ ଭଲ ଅଛି, ଷ୍ଟୋରୀ ଭଲ ଅଛି, ତ ସମସ୍ତେ ଷ୍ଟୋରୀ ଖୋଜୁଛନ୍ତି, ଭଲ ଷ୍ଟୋରୀ ହେଲେ ଆମ ଓଡ଼ିଆ ଦର୍ଶକ ପୁଣି ଦେଖିବେ ଓଡ଼ିଆ ଫିଲ୍ମ, ପୁଣି ଓଡ଼ିଆକୁ ଭଲ ପାଇବେ। ସେଇ ଦେଖନ୍ତୁ, ସେଇ ତୁମ ବି ଆମେ ଆଜି କହିଦେଉଛି, ତେଲୁଗୁ ଇଣ୍ଡଷ୍ଟ୍ରି ଏବେ ଗୋଟେ ଆନିମଲ୍ ଗଲା ଫିଲ୍ମ, ଆପଣ କ'ଣ ଶିକ୍ଷା ପାଇଲେ? କିଛି ନାହିଁ ଆଜ୍ଞା, ନଥିଙ୍ଗ ଇଜ୍ ଦେୟାର, ଖାଲି ହଣାକଟା ମାରି ଲୋକ କ'ଣ ଶିଖିବେ, ଅଡ଼ିଏନ୍ସ କ'ଣ ପାଇବେ ମେସେଜ? ବହୁତ ଖରାପ ଆଜ୍ଞା, ସେ ଲୋକ ଆସ୍ତାରେ ବି ଲୋକ ପାଇବେ, ଲୋପ ପାଇବ, ଭେରିଏସନ୍ ସେ ସବୁ ଲୋପ ହେଇଯିବ, ଏ ଫାଇଟିଂ ଆକ୍ସନ୍ ଏ ହଣାକଟା ମାରପିଟ୍ ସେ ଆଉ ଚାଲିବନି। ଏବେ ଲୋକ ପୁରା ତଳ ଗ୍ରାଉଣ୍ଡ ଷ୍ଟୋରୀ ଦେଖିବେ, ଗ୍ରାଉଣ୍ଡ ଷ୍ଟୋରୀ, ତ ଆମ ଓଡ଼ିଆ ପୁଣି ଲୋକ ସବୁ ଡାଇରେକ୍ଟର୍ମାନଙ୍କ ପରେ ଆଗକୁ ବଢ଼ିଲେଣି ଭଲ ଷ୍ଟୋରୀ ପାଇଁ। ଷ୍ଟୋରୀ ମିଳିଲେ ନିହାତି ଭଲ ଫିଲ୍ମ କଲେ ଆମ ପୁଣି ଫିଲ୍ମ ଭଲ ଚାଲିବ। ଆମେ ଆଗକୁ କହିଦେଉଛି, ମୋର ନେକ୍ସଟ ଆସୁଛି ଫିଲ୍ମ ରେବତୀ, ଆମ ମାଟିର ଷ୍ଟୋରୀ, ପୁରା ଅରିଜିନାଲ ଷ୍ଟୋରୀ ମୁଁ କରୁଛି, ବହୁତ ଗୋଟେ ବଡ଼ ଫିଲ୍ମ କରୁଛି ମୁଁ, ଏ ଫିଲ୍ମ ଦର୍ଶକ ନିହାତି ଭଲ ପାଇବେ। ଶେଷ ପ୍ରଶ୍ନ, ବସ୍କୁ ନେଇକି
ତ ବସ୍ ମୁଭି 7 ମାର୍ଚ୍ଚରେ ରିଲିଜ୍ ହେବ, ଦର୍ଶକମାନଙ୍କୁ କ'ଣ କହିବେ? ମୁଁ ଚାହିଁବି ଆସନ୍ତା 7 ମୋ ଫିଲ୍ମ ରିଲିଜ୍ ହେଉଛି ବସ୍। ବହୁତ କଷ୍ଟରେ ଆମେ ଫିଲ୍ମ ବନେଇଛୁ, ତ ସବୁ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଆସିକି ଆମ ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମ ସକ୍ସେସ୍ କରନ୍ତୁ। ଆସନ୍ତା 7 ସାରା ଓଡ଼ିଶା ରିଲିଜ୍ ହେଉଛି, ମୁଁ ଚାହିଁବି ସାରା ଓଡ଼ିଶାବାସୀ ଆସିକି ଫିଲ୍ମ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଥ୍ୟାଙ୍କ ୟୁ ସାର୍। ଆମେ ଦେଖୁଥିଲେ ଓଡ଼ିଶାର ଅନନ୍ୟ ଯୁବକ ଦୁଃସାହସିକ ପ୍ରଯୋଜକ ରମେଶ ବାରିଙ୍କ ସହିତ ଆଜି କଥା ହେଉଥିଲେ ଆଗକୁ ଆସୁଥିବା ବସ୍ ମୁଭି ବିଷୟରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଅପର୍ଣ୍ଣା ମିଶ୍ରଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।